ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ପଟଣପୁର, ମହେଶ୍ୱରପୁର, ସୁଜନପୁର ଗ୍ରାମରେ ରବିବାର ଦିନ ବିଳମ୍ବିତ ରାତିରୁ ଠାକୁରଙ୍କ ଜମାଣ ହୋଇଥିବା ବେଳେ ମଙ୍ଗଳବାର ହୋଇଥିଲା ଦିଅଁ ମେଲଣ। ଏହି ମେଲଣ 200 ବର୍ଷରୁ ଉର୍ଦ୍ଧ୍ୱ ଦିନ ହେବ ଏହି ମେଲଣ ଚାଲି ଆସୁଛି। ରଙ୍ଗୀନ ଆଲୋକମାଳାରେ ଝଲସୁଛି ପଟଣପୁର ମେଲଣ ପଡ଼ିଆ। ଥାନାପତି ଭାବେ ବିଜେ କରିଛନ୍ତି ଗୋପୀନାଥ ଦେବ। ରବିବାର ବିଳମ୍ବିତ ରାତିରେ ଗୋପୀନାଥ ଦେବ ମନ୍ଦିରରୁ ଏକ ଆକର୍ଷଣୀୟ ଦୋଳ ବିମାନରେ ବସି ବାଣ ଫୁଟାଇ, ବାଜା ବଜାଇ ବିରାଟ ପଟୁଆରରେ ମେଳନ ପଡ଼ିଆକୁ ବିଜେ କରିଥିଲେ। ତେବେ ବିଭିନ୍ନ ଫୁଲରେ ଗୋପୀନାଥ ଦେବ ସୁସଜ୍ଜିତ ହୋଇଥିବା ବେଳେ ଫଗୁରେ ଭରି ହୋଇଥିବା ଦେଖିବାକୁ ମିଳିଥିଲା। ପଟଣପୁର ମେଲଣ ପଡ଼ିଆକୁ ପ୍ରବେଶ ସମୟରେ ରଙ୍ଗୀନ ଆଲୋକମାଳା ଓ ମନ୍ତ୍ରଧ୍ୱନିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିବା ବେଳେ ଉତ୍ସବ ମୁଖର ହୋଇ ଉଠିଥିଲା ପଟଣପୁର ମେଲଣ ପଡ଼ିଆ। ଦିଅଁ ମେଲଣ ଦିନ ଆକାଶକୁ ରଙ୍ଗୀନ କରିଥିଲା ବାଣ, ଯାହାକୁ ଦେଖିବାକୁ ବିଭିନ୍ନ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଧାଇଁ ଆସିଥିଲେ ଶ୍ରଦ୍ଧାଳୁମାନେ। ଆଜି ଏହି ଦିଅଁ ମେଲଣରେ ବାଣ ଫୁଟାଇବା ପାଇଁ ମାନସିକ ରଖିଲେ ମନସ୍କାମନା ପୂର୍ଣ୍ଣ ହୁଏ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍। ଆଦିଷ୍ଟ ଦେବୀ, ତେଣୁ ତାଙ୍କର ଏଇ ଯେଉଁ ପ୍ରାଙ୍ଗଣରେ ଆମର ମେଳନ, ତିନି ଗାଁ, ପଟଣପୁର, ମହେଶ୍ୱରପୁର, ସୁଜନପୁର, ତେଣୁ ତିନି ଗାଁ ମେଳନର ଆଦିଷ୍ଟ ଦେବୀ କ୍ଷେତ୍ରପାଳି ଏବଂ ମା ମଙ୍ଗଳାଙ୍କ ପ୍ରାଙ୍ଗଣରେ ଯେଉଁ ଆଜି ଆମର ଠାକୁର ମେଳନ ଅନୁଷ୍ଠିତ ହୋଇଛି, ସେ ଠାକୁର ମେଳନରେ ହଜାର ହଜାର ଲୋକ ବି ସମାଗମ ହୋଇଛନ୍ତି। ଆକାଶବାଜି ବାଣ ବି ଏଠି ଠାକୁରଙ୍କ ଠାକୁରାଣୀଙ୍କ ଆଶୀର୍ବାଦରେ ବହୁତ ଲୋକ ହେଇଥିଲେ। ଏ ବର୍ଷ ମେଳନ ଗୋଟା ଭିନ୍ନ ଦୃଷ୍ଟିରେ ହେଇଥିଲା। ଏ ବର୍ଷ ମେଳନର ବିଭିନ୍ନ ପ୍ରକାର ଆତସବାଜି ପ୍ରତିଭାଠୁ, ଯାତ୍ରାଠୁ ଆରମ୍ଭ କରି ଜମାଣଠୁ କରୁ ଗୋଟା ମାନେ ଅଲଗା ପ୍ରକାର ସିଷ୍ଟମରେ ହେଲା। କାରଣ ଫାର୍ଷ୍ଟ ଟାଇମ୍ ବୋଧେ ମେଳନରେ ଆମର ଡିଜେ ବନ୍ଦ ହେଲା। କାହିଁକି? ଯେହେତୁ ଗାଁ ଗହଳିରେ କୌଣସି ହାର୍ଟ ଫାର୍ଟ ରୋଗୀ ଅଛନ୍ତି, ତେଣୁ ସେଥିପାଇଁ ଗୋଟେ କମିଟି ନିଷ୍ପତ୍ତି ନେଲା ଯେ ଆମେ ଆଉ ଡିଜେ ବଜେଇବାନି। କାରଣ ଏମାନଙ୍କର ଯେଉଁ ଭାଇବ୍ରେସନରେ କାଳେ କୌଣସି ରୋଗୀର ହାର୍ଟ ଚୋକ୍ ହୋଇଯିବ, ସେ ଦୃଷ୍ଟିରୁ ମାନେ ମଣିଷ ଯେମିତି କୌଣସି ଆମର 0% କାଜୁଆଲିଟି ହଉ, କିଛି କୌଣସି ମୃତାହତ ନ ହଉ, ସେଥିପାଇଁ ଆମେ ଡିଜେ ବନ୍ଦ କରିଦେଲୁ। ପୁରା ମା ମଙ୍ଗଳାଙ୍କ କ୍ଷେତ୍ରପାଳଙ୍କର ବାର୍ଷିକ ଅନୁଷ୍ଠାନ। ତେଣୁ ସବୁ ଭାଇମାନଙ୍କୁ ଆମର ଅନୁରୋଧ ବା ସମସ୍ତଙ୍କୁ ଆପତ୍ତି ଓଜର କରି, ପିଲାମାନଙ୍କୁ ଧରି ଏହି ପ୍ରକାର ଠାକୁରଙ୍କ ଅନୁଷ୍ଠାନ ଆମେ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି ପ୍ରକାର ବ୍ୟବସ୍ଥା ଏଠାରେ ଚାଲିଛି। ମା ଠାକୁରାଣୀ ଆମକୁ କେମିତି ସୁରକ୍ଷା ରଖନ୍ତୁ।